ଏଇଟା ତାହେଲେ ଯେ ରାଜାର ଘର ନାଇଁ? হাই সেইটে যে তো ঠিক কইছি ঠিক ভিতর পটু বুলি করে আসিবা না কি কইছু? ଚାଲ। এ বাচ্চা রাজা তানে এঠে করুথলা না কি କରୁଥିଲା ବେ? রাজ্য শাসন করুথলা আর কি করুথলা বহুত গা কবার ঝুরকা উচি যে ମୁଇଁ ବି ସେଇଟା ନିଜେ ଭାବୁଛି ଯେ ଏତେ ଗାଜେ କୋବାଟ ଝୁରକା ଏ ଯେ ରାଜା ସେଇଠି ଥିବ ଟିକେ ଯାଇକରି ଦେଖା କରିବା। রাজা কো দেখা করিব মুন্ড খারাপ না ଟିକେ কিস ଟିକେ ଟିକେ ଯେ ଯାଇକରିନି ଦୂରରୁ ଯେ ଯାଇକରି ଜୁହାର କରି ପଳେଇ ଆସିବା। ହଁ ଯେ ରହ ମୁଁ ଗୋଟେ କାହାକୁ ଏଠି ଗୋଟେ ଲୋକଟା ଅଛି ନା କିସ ଟିକେ ରହ ହଁ ହଁ ଟିକେ ଟିକେ ନିଜେ କହ। ଆମେ ଦେଖୁଛି ସବୁ ରହ, ଜୁହାର ଦେଖୁଛି ରହ। କରିବା। ଏ ନମସ୍କାର କରୁଛି ଜୁହାର ଜୁହାର। ଏଟେ ଯେ ରାଜାର ଘର ନା ଭିତରେ ରାଜା ଅଛି ଟିକେ ଦେଖା କରିବା ଜୁହାର କରି କରି ଯିବା। କାହାକୁ? କୁହ ଗୋ ଟିକେ। ଡାକନା ରାଜାକୁ ଟିକେ ରାଜା ଯେ ଏଟା ତା ଘର ରାଜା ଯେ ଏଇଠି ନି ତାର ଘର ଯେ ଆସ ବେ ରାଜା ଅଛି ତ ଘର 12 ମାସିଆ କେବେ ତ